ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ଟଙ୍କାକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ଧରିଛି। କାଲି କାହାକୁ ଟଙ୍କା ମିଳିବ ଏବଂ କାହାକୁ ମିଳିବ ନାହିଁ, ସେ ନେଇ ଅନେକ ହିତାଧିକାରୀ ଅପେକ୍ଷା କରିଛନ୍ତି। ତେବେ ସରକାର ଘୋଷଣାକୁ ଧ୍ୟାନରେ ରଖି ସମସ୍ତେ ନିଜ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଯେଉଁ ମହିଳାଙ୍କର ଆବେଦନ ସଠିକ୍ ରହିଛି ଏବଂ ଯୋଗ୍ୟତା ପୂରଣ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିପାରେ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ତଥ୍ୟ ସଠିକ୍ ରହିବା ଅତ୍ୟନ୍ତ ଜରୁରୀ। ଯେଉଁମାନଙ୍କର ଆବେଦନରେ ତ୍ରୁଟି ରହିଛି, ସେମାନଙ୍କ ଟଙ୍କା ଅଟକି ରହିପାରେ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା କିମ୍ବା ତଥ୍ୟରେ ଅସଙ୍ଗତ ତଥ୍ୟ ସମସ୍ୟା ହୋଇପାରେ। ତେଣୁ ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ସୁଭଦ୍ରା ଯୋଜନାର ଟଙ୍କା ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଟଙ୍କା ଜମା ହେବା ପରେ ବ୍ୟାଙ୍କ ଏସ୍ଏମ୍ଏସ୍ କିମ୍ବା ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ଭୁଲ ଖବରରେ ବିଶ୍ୱାସ ନ କରି ସରକାର ସୂଚନାକୁ ଅପେକ୍ଷା କରନ୍ତୁ। ଅନେକ ମହିଳା ପଚାରୁଛନ୍ତି, କାଲି ସମସ୍ତଙ୍କୁ ଟଙ୍କା ମିଳିବ କି ନାହିଁ? ଏଠାରେ ସଠିକ୍ ଉତ୍ତର ସରକାରୀ ତାଲିକା ଓ ଘୋଷଣା ଉପରେ ନିର୍ଭର କରିବ। ତେଣୁ ଅଫିସିଆଲି ସୂଚନା ବିନା ନିଶ୍ଚିତ ତାରିଖ କହିବା ଠିକ୍ ନୁହେଁ। ଯେଉଁମାନେ ପୂର୍ବରୁ କିସ୍ତି ପାଇଛନ୍ତି, ସେମାନେ ପରବର୍ତ୍ତୀ କିସ୍ତି ସମ୍ପର୍କରେ ଅପେକ୍ଷା କରିଛନ୍ତି। ଯଦି ଆପଣଙ୍କର ଯୋଗ୍ୟତା ଓ ଡକ୍ୟୁମେଣ୍ଟ ସଠିକ୍ ଅଛି, ତେବେ ଆପଣଙ୍କର ନିୟମ ଅନୁସାରେ ଲାଭ ପାଇପାରିବେ। ଯେଉଁ ହିତାଧିକାରୀ ନାମ ଯାଞ୍ଚ ପ୍ରକ୍ରିୟାରେ ରହିଛି, ସେମାନଙ୍କର କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ସମସ୍ତଙ୍କ ଆକାଉଣ୍ଟକୁ ଏକା ସାଥିରେ ଟଙ୍କା ଆସିବ ବୋଲି କହିହେବ ନାହିଁ। ସରକାରୀ ପ୍ରକ୍ରିୟା ଅନୁଯାୟୀ ଟଙ୍କା ପ୍ରଦାନ ହେବ। ସୁଭଦ୍ରା ଟଙ୍କା ନ ମିଳିଲେ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ସ୍ଥିତି ଯାଞ୍ଚ କରନ୍ତୁ। ତାପରେ ଆଧାର ଓ ଆବେଦନର ତଥ୍ୟ ମିଳୁଛି କି ନାହିଁ ଦେଖନ୍ତୁ। ଆବଶ୍ୟକ ହେଲେ ନିକଟସ୍ଥ ସମ୍ପର୍କିତ ସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। କାଲି ଟଙ୍କା ଆସିବ ବୋଲି ଯଦି କୌଣସି ସୂଚନା ଦେଖୁଛନ୍ତି, ତାହାର ସତ୍ୟତା ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଭୁଲ ଖବର ମଧ୍ୟ ପ୍ରଚାର ହୋଇଥାଏ। କେବଳ ଆଧିକାରିକ ସୂଚନାକୁ ଭରସା କରନ୍ତୁ। ଯୋଗ୍ୟ ହିତାଧିକାରୀମାନେ ନିଜ ମୋବାଇଲରେ ଆସୁଥିବା ବ୍ୟାଙ୍କ ଏସ୍ଏମ୍ଏସ୍ ଉପରେ ନଜର ରଖନ୍ତୁ। ତେବେ କେବଳ ଏସ୍ଏମ୍ଏସ୍ ନ ଆସିଲେ ଟଙ୍କା ମିଳିନାହିଁ ବୋଲି ଭାବିବେ ନାହିଁ। ସିଧା ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା ଭଲ। ସୁଭଦ୍ରା ଯୋଜନାକୁ ନେଇ ଆସୁଥିବା ପ୍ରତ୍ୟେକ ନୂଆ ଘୋଷଣା ସମସ୍ତଙ୍କ ପାଇଁ ସମାନ ନ ହୋଇପାରେ। ତେଣୁ ନିଜ ଯୋଗ୍ୟତା ଓ ଆବେଦନ ସ୍ଥିତି ଜାଣିବା ଆବଶ୍ୟକ। ସରକାରୀ ନିୟମ ଅନୁସାରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର ନାମ କୌଣସି ତାଲିକାରେ ରହିଛି, ତେବେ ତଥ୍ୟଗୁଡ଼ିକୁ ସଠିକ୍ କି ନାହିଁ ନିଶ୍ଚିତ କରନ୍ତୁ। ନାମ, ଆଧାର ନମ୍ବର, ବ୍ୟାଙ୍କ ତଥ୍ୟ ଓ ଅନ୍ୟ ଡକ୍ୟୁମେଣ୍ଟରେ ଭୁଲ ରହିଲେ ଟଙ୍କା ଅଟକିପାରେ। କାଲିର ସୁଭଦ୍ରା ଟଙ୍କା ସମ୍ପର୍କିତ ସବୁଠାରୁ ବଡ଼ କଥା ହେଉଛି ଆଧିକାରିକ ଘୋଷଣା ଅପେକ୍ଷା କରିବା। କୌଣସି ଭୁଲ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଓ କାହାକୁ ଓଟିପି, ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ। ତେବେ ଯେଉଁମାନଙ୍କର ସବୁ ତଥ୍ୟ ସଠିକ୍ ରହିଛି ଏବଂ ସେମାନେ ଯୋଗ୍ୟ, ସେମାନଙ୍କ ନିଜ ଆକାଉଣ୍ଟ ଯାଞ୍ଚ କରିବା ଜାରି ରଖନ୍ତୁ। ଟଙ୍କା ଜମା ହେଲେ ବ୍ୟାଙ୍କ ବାଲାନ୍ସ ତାହା ଦେଖାଯିବ। ବନ୍ଧୁମାନେ, ସୁଭଦ୍ରା ଯୋଜନାରେ କାଲିର ଟଙ୍କା ସମ୍ପର୍କିତ ଯେକୌଣସି ସଠିକ୍ ସୂଚନା ପାଇଁ ଆଧିକାରିକ ଘୋଷଣାକୁ ଦେଖନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଏହିପରି ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।